ପାରାଦୀପ ଆଦର୍ଶ ଥାନା ବାଉରିଆ ପାଳନ୍ଦା ବସ୍ତିରେ ଚୋରା ମଦ ବ୍ୟବସାୟକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଯୁବକ ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ଓ ପରେ ତାଙ୍କୁ କଟକ ପଠା ଦିଆଯାଇଛି। ତେବେ ଘଟଣାକୁ ନେଇ ବସ୍ତିରେ ଉତ୍ତେଜନା ଦେଖାଦେଇଥିବା ବେଳେ ଦୀର୍ଘ ବର୍ଷ ହେବ ବସ୍ତି ଭିତରେ ଚାଲୁଥିବା ଚୋରା ମଦ ବ୍ୟବସାୟକୁ ବନ୍ଦ କରିବା ପାଇଁ ଲୋକେ ଏବେ ଅଣ୍ଟା ଭିଡ଼ିଛନ୍ତି। ବସ୍ତି ନିକଟରେ ଥିବା 3 କୋଟି ବଡ଼ ତୈଳ ଟର୍ମିନାଲ ସାଙ୍ଗକୁ ଗୋଟିଏ ଖାଇବା ତେଲ କମ୍ପାନୀ ରହିଛି, ଯାହାକୁ ନେଇ ଗାଡ଼ି ଡ୍ରାଇଭର ହେଲ୍ପର ଓ ଶ୍ରମିକମାନଙ୍କର ଏହି ମଦ ଦୋକାନରେ ଦିନରାତି ଭିଡ଼ ଲାଗି ରହୁଥିବାରୁ ବସ୍ତି ବାସିନ୍ଦାମାନଙ୍କୁ ଏହି ପରିବେଶରେ ଚଳିବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଏନେଇ ବସ୍ତିରେ ରହୁଥିବା ମହିଳା ଓ ଛୋଟ ଛୋଟ ପିଲାମାନେ ଯାଞ୍ଚ କରିପାରୁନଥିବା ଅଭିଯୋଗ ହେଉଛି। ତେବେ ଚୋରା ମଦ ଦୋକାନ ଏଠାରେ ବନ୍ଦ ନହେଲେ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବସ୍ତି କମିଟି ଚେତାବନୀ ଦେଇଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।